ହ୍ୟାଲୋ ପିଲାମାନେ, ତ ଆଜି ଆମେ ପଢ଼ିବା ପିଲାମାନେ ଅଭ୍ୟାସ କାର୍ଯ୍ୟ 1.3, ଯେଉଁଟାକି ଷଷ୍ଠ ଶ୍ରେଣୀର 1.3 ପ୍ରଥମ ବିଷୟ। ତ ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 1 ନମ୍ବର କୋଶ୍ଚିନ୍ ଦେଇଛି ପରବର୍ତ୍ତୀ ସଂଖ୍ୟା, ଏଇଟା ପୂର୍ବବର୍ତ୍ତୀ ସଂଖ୍ୟା, ସଂଖ୍ୟା ଦେଇଦେଲା, ପରବର୍ତ୍ତୀ ସଂଖ୍ୟା ଲେଖିବା। ମାନେ ସଂଖ୍ୟାଟା ଦେଇଦେଇଛି, ଆମେ ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। ତ ଗୋଟିଏ ଦେଖନ୍ତୁ, 10,000ର 9,999 ଆଉ ପରବର୍ତ୍ତୀ ସଂଖ୍ୟା 10,001। ସେମିତି ଏଇଟା କେତେ ହେବ? କେତେ ଦେଇଛି? 10,090। ଏଇଟା ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ ନା 10,098। ସେମିତି ପରବର୍ତ୍ତୀ କ'ଣ ହେବ ନା 10,091। ସେମିତି 2, 1, 10, ଶହ, ହଜାର, ଅଇତ, ମାନେ 29,999ର ପୂର୍ବବର୍ତ୍ତୀ କେତେ ହେବ ନା 29,998। କିନ୍ତୁ ପରବର୍ତ୍ତୀଟା କେତେ ହେବ ନା ଏଇଠି ପ୍ଲସ୍ କରିଦେବା, ଯେଉଁଟା ଜାଣିପାରିବେନି ପ୍ଲସ୍ କରିଦେବେ। ମାନେ କେତେ ହେବ 29,000ରେ ନା 30,000। ସେମିତି କେତେ ହେବ? 98, 1, 10, ଶହ, ହଜାର, ଅଇତ, ଲକ୍ଷ, ମାନେ 5,86,452ର ତ ପୂର୍ବବର୍ତ୍ତୀ ନା 5,86,551। ପରବର୍ତ୍ତୀ ସେମିତି କେତେ ହେବ? 5,86,453। ସେମିତି 3,58,610ର ପୂର୍ବବର୍ତ୍ତୀ କେତେ ହେବ ନା 3,58,609। ପରବର୍ତ୍ତୀ ସେମିତି କେତେ ହେବ ନା 3,58,000, 58,000 କେତେ ହେବ? 611। ସେମିତି ଏଇଟାର ପୂର୍ବବର୍ତ୍ତୀ କେତେ ହେବ? 1, 2, 3, 4, 5, 6ଟା ଅଛି, ମାନେ 1, 10, ଶହ, ହଜାର, ଅଇତ, ଲକ୍ଷ, 5,55,555। ତ କେତେ ହେବ? 5,55,554। ପରବର୍ତ୍ତୀଟା କେତେ ହେବ ନା 5,55,556। ଏଇଟା ସେମିତି କୁହନ୍ତୁ, 7,08,000 କେତେ ହେବ ନା 7,08,000 କେତେ ହେବ? 7 0 କେତେ ହେବ ଏଠି? 7 9 9 9। ତ ଆର ପରବର୍ତ୍ତୀ କେତେ ହେବ? 7 0 8 0 0 1। ଆର ସେମିତି ପୂର୍ବବର୍ତ୍ତୀ କେତେ ହେବ ନା 9 9 9 9। କେତେଟା 9ଟା ଅଛି? 5, 6ଟା 9 ଅଛି, ତ 5ଟା 9 ଦେଇଦେବା, 9ର ପୂର୍ବବର୍ତ୍ତୀଟା 8। ସେମିତି ଏଥିରେ ଗୋଟେ ପ୍ଲସ୍ କରିଦେଲେ କେତେ ହେବ? 1ରେ କେତେଟା ଶୂନ ଦିଆହେବ? 6ଟା ଶୂନ, 1, 2, 3, 4, 5, 6। ତ ଆମର ଏଇଟା 1 ନମ୍ବର ହେଇଗଲା। ଏବେ 2 ନମ୍ବର ଆମେ କରିବା। 2 ନମ୍ବର ଦେଇଛି କୌଣସି ସଂଖ୍ୟା ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଦେଖନ୍ତୁ, ପୂର୍ବ ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ। ତ ଦେଖନ୍ତୁ, ଇଏ ଗୋଟେ ସଂଖ୍ୟା, ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ କେତେ? 1 ପ୍ଲସ୍ ହେଉଛି, 1 ମାଇନସ୍ ହେଉଛି, ଏଠି 1 1 ଡିଫରେନ୍ସ ରହୁଛି। ତ ଆନ୍ସର୍ ହେଉଛି 2, ଆନ୍ସର୍ ହେବ 2। ସେମିତି ଗ ନମ୍ବର, ଖ ନମ୍ବରଟା, କୌଣସି ଯୁଗ୍ମ ସଂଖ୍ୟା ଠିକ୍ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀର ଯୁଗ୍ମ ସଂଖ୍ୟା ହେବେ କି? ଗୋଟିଏ ଉଦାହରଣ ନେଇ ପରୀକ୍ଷା କର। ମନେକର ଗୋଟେ ଯୁଗ୍ମ ସଂଖ୍ୟା ଆମେ 6 ନେବା। କେତେ ନେବା? 6। ତା'ର ପରବର୍ତ୍ତୀ ସଂଖ୍ୟା କେତେ ହେବ? ପରବର୍ତ୍ତୀ କେତେ ହେବ? 7, ଆଉ ପୂର୍ବବର୍ତ୍ତୀ ହେବ 5। ତ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା ଆମେ ଜାଣିଛେ, କିନ୍ତୁ ପୂର୍ବବର୍ତ୍ତୀ କେତେ ହେଉଛି? ସେଇ ଅଯୁଗ୍ମ, ଆଉ ପରବର୍ତ୍ତୀ ସେଇ ଅଯୁଗ୍ମ। ତ କ'ଣ ଏଇଟା ହେବ? କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଯୁଗ୍ମ ହେବ କି? ହେବ ନାହିଁ। ଆନ୍ସର୍ କ'ଣ ହେବ ନା ହେବ ନାହିଁ। କାହିଁକି ନା ଏଠି ଅଯୁଗ୍ମ ହେଉଛି। ଯେଉଁଟା ବି ନିଅ, 4 ବି ନେବ, 4ର ପରବର୍ତ୍ତୀ କେତେ ହେବ ନା 5, ପୂର୍ବବର୍ତ୍ତୀ କେତେ ହେବ? 3। ଦୁଇଟା ଯାକ ଅଯୁଗ୍ମ, ଇଏ ଗୋଟେ ଯୁଗ୍ମ, ତ ସେଥିପାଇଁ ଏଇଟା ହେଇପାରିବ ନାହିଁ। ତ ନେକ୍ସଟ ଗଟା ଦେଖିବା ଚାଲନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା 1 କୋଟିର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ଆମେ 1 କୋଟି ମଝିରେ ଲେଖିଦେବା। 1ରେ କେତେଟା ଶୂନ ଦେବା? 1, 2, 3, 4, 5, 6, 7ଟା ଶୂନ। 1, 10, ଶହ, ହଜାର, ଅଇତ, ଲକ୍ଷ, ନିୟୁତ, କୋଟି। ତ ଏଇଟା ହେଉଛି 1 କୋଟି। 1 କୋଟିର ପରବର୍ତ୍ତୀ ମାନେ ଏଇଠି ଲେଖିବା ପରବର୍ତ୍ତୀ। ପରବର୍ତ୍ତୀ କେତେ ହେବ ନା 1 କୋଟି 1। କେତେଟା ଶୂନ ଦେବା? 7ଟା କହିଥିଲେ, 3 3 6, ଆଉ 7 ଜାଗାରେ 1 ଲେଖିବା। ଏପଟେ ସେମିତି ପୂର୍ବବର୍ତ୍ତୀ କେତେ ହେବ? ପୂର୍ବବର୍ତ୍ତୀ, ପୂର୍ବବର୍ତ୍ତୀ କେମିତି ଆମେ ଜାଣିବା? ବହୁତ ଜଣ କନଫ୍ୟୁଜ୍ ହୁଅନ୍ତି। ଯେତେଟା ଶୂନ ଥିବ, 1, 2, 3, 4, 5, 6, 7ଟା ଶୂନ ଅଛି, ତ ଏଠି 7ଟା 9 ଲେଖିଦେବା, 3, 4, 5, 6, 7। ତାର ଆନ୍ସର୍ ହେଇଯିବ ଏତିକି, ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତୁମ ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ପ୍ରତ୍ୟେକ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଲେଖ। ମୁଁ ଏଇଟା ମନକୁ ଲେଖିଛି, ଆପଣ ଚାହିଁଲେ ଅଲଗା କିଛି ଲେଖିପାରିବେ। ତ ତୁମେ ମାନେ କ'ଣ କରିବେ ଏବେ ନା ମୁଁ ଏଇ କୋଶ୍ଚିନ୍ ଗୁଡ଼ା, ଏଇଗୁଡ଼ାକ ମନକୁ ଲେଖିଛି, ତା'ର ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ଲେଖିବା। ପରବର୍ତ୍ତୀ କ'ଣ ହେବ? ପରବର୍ତ୍ତୀ ହେବ 2, 4, 3, 5, 7, 2, 3, 3। ଆଉ ପୂର୍ବବର୍ତ୍ତୀଟା କ'ଣ ହେବ? ଏଇଟା 32 ଅଛି ନା, ଆମେ ଏଠି 33 ଲେଖିଦେଲେ ପରବର୍ତ୍ତୀ, ପୂର୍ବବର୍ତ୍ତୀ ହେଇଯିବ 31। ତ ଯାହା ଅଛି ଲେଖିଦେବା, ଏଇଟା ହେଇଗଲା ପୂର୍ବବର୍ତ୍ତୀ। ଆର ସେମିତି କ'ଣ ହେବ? ଏଠି 31 ଅଛି, ତ ଏଠି କେତେ ଲେଖିବା? ପରବର୍ତ୍ତୀ, ପରବର୍ତ୍ତୀ ଲେଖିଦେବା କେତେ? 32, କିନ୍ତୁ ପୂର୍ବବର୍ତ୍ତୀ 30। ଆଉ ଯାହା ଅଛି ସେୟା ଲେଖିଦେବା। କେବଳ ନଥିଲେ ଟିକେ ଦେଖି ଚାହିଁ କରିବେ, ନହେଲେ ଆଉ ସବୁ ପ୍ରାୟ ସମାନ, ସହଜ। ତ ଏଠି 43 ଅଛି, ପରବର୍ତ୍ତୀ କେତେ ହେବ? 44 ହେବ, ପୂର୍ବବର୍ତ୍ତୀ ହେବ 42। ତ ଏଇଟାକୁ ଆମେ କ'ଣ କରିବା? ଆଗ ଲେଖିଦେବା, ତାପରେ ଏମିତି ଲେଖିଦେବା। ଠିକ୍ ଅଛି, ହେଇଗଲା। ଏଇଟା ଦେଖିବା, 78 ଅଛି, କ'ଣ ହେବ ନା 79 ହେଇଯିବ ପରବର୍ତ୍ତୀଟା, ପୂର୍ବବର୍ତ୍ତୀଟା 77 ହେଇଯିବ। କିନ୍ତୁ କୋଶ୍ଚିନ୍ ଯାହା ଅଛି ଆମେ ସେତିକି ଲେଖିଦେବା, ଯାହା ଯାହା ସଂଖ୍ୟା ଅଛି। ଠିକ୍ ଅଛି, ହେଇଗଲା। ନେକ୍ସଟ ଏଇଟା ଦେଖିବା, 82 ଅଛି, କେତେ ହେବ? ପରବର୍ତ୍ତୀ ହେଇଯିବ 83, ପୂର୍ବବର୍ତ୍ତୀ ହେଇଯିବ 81। ଆଉ ଯାହା ଅଛି ଆମେ ସେମିତି ଲେଖିଦେବା। ଠିକ୍ ଅଛି, କେବଳ ନଥିଲେ ସେଇଟା ଟିକେ କଷ୍ଟକର, କଷ୍ଟକର ନୁହଁ, ଯେଉଁମାନେ ବୁଝିଦେବେ। ଯଦି ନଥିବ ଜାଣିପାରିବେନି, ସେଥିରେ 1 ମାଇନସ୍ କରି ଲେଖିଦେବେ ପୂର୍ବବର୍ତ୍ତୀ, ଆଉ ପରବର୍ତ୍ତୀ 1 ପ୍ଲସ୍ କରି ଲେଖିଦେବେ, ତ ଯଦି ନ ଆସେ ତ। ତ ଏବେ 3 ନମ୍ବର ଦେଖିବା। 3 ନମ୍ବର ବହୁତ ବଡ଼ କୋଶ୍ଚିନ୍ଟେ, କିନ୍ତୁ ବହୁତ ସହଜ। ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ସେହି ସଂଖ୍ୟାର ଠିକ୍ ପରବର୍ତ୍ତୀ ଆଉ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ଆଗ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ। ମନେକର 3 ଅଙ୍କ ବିଶିଷ୍ଟ ଆମେ ସଂଖ୍ୟା କ'ଣ ନେବା? ମନେକର 934 ନେଇଛେ। ସେହି ସଂଖ୍ୟାର ଠିକ୍ ପରବର୍ତ୍ତୀ, ପରବର୍ତ୍ତୀ କେତେ? ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ, ପୂର୍ବବର୍ତ୍ତୀ ପଛକୁ ଲେଖିବା, ତ କେତେ ହେବ? 900 କେତେ? 33। ପରବର୍ତ୍ତୀ କେତେ? 935। ଏଇ ପର୍ଯ୍ୟନ୍ତ ସରିଗଲା। ଠିକ୍ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାରେ ଯୋଗ କରି ଯୋଗଫଳ 2ରେ ଭାଗ କର। ଦୁଇଟା ଯାକ ମିଶାଇ ଦେବା, ଏଇ ଦୁଇଟାକୁ ପ୍ଲସ୍ କରିଦେବା। ପ୍ଲସ୍ କରିଦେବା କେତେ? 933 ପ୍ଲସ୍ 935 ମିଶାଇଲେ କେତେ ହେବ? 5 3 8, 3 3 6, 9 9 18। ଏତିକି ହେଇଗଲା ଆମର କ'ଣ ନା ଯୋଗଫଳ। ଏବେ ଦେଖିବା ତାକୁ 2ରେ ଭାଗ କରିବା। 2ରେ ଭାଗ କରିବା, 2ରେ ଭାଗ କେତେ କଲେ କେମିତି ବାହାରିବ ନା 9କୁ 18ରେ କରିବା। ଆଗ 2କୁ 18ରେ କରିବା ହେଲେ 2 ନୂଆ 18, 2 ତିରିକି 6, 2 ଚଉ 8। ଆନ୍ସର୍ କେତେ ବାହାରୁଛି ଆମର? ଆନ୍ସର୍ ସେଇ ସଂଖ୍ୟା ବାହାରୁଛି। ତ ଦେଖିପାରୁଛନ୍ତି, ଆନ୍ସର୍ଟା ସେଇ ସଂଖ୍ୟା ବାହାରୁଛି। ତ ଆମର ଏଇ କୋଶ୍ଚିନ୍ର ଆନ୍ସର୍ ଆମେ ପାଇଗଲେ। ଏବେ ଦେଖିବା ଆଉ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ସେଇଭଳି କରିବା। ତ 6 ଅଙ୍କ ବିଶିଷ୍ଟ ଆମେ ଗୋଟେ ନେବା, ମନେକର 3 2 5 3 4 2, ଏଇଟା ହେଉଛି ଆମ 6 ଅଙ୍କ ବିଶିଷ୍ଟ। ତ ଆର ପରବର୍ତ୍ତୀ ସଂଖ୍ୟା ଲେଖିବା ଆଉ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ ନା 3, ଆର ପୂର୍ବବର୍ତ୍ତୀ ସଂଖ୍ୟା 3 2 5 3 4 1, ପରବର୍ତ୍ତୀ 3 2 5 3 4 3। ଏ ଦୁଇଟାକୁ ପ୍ଲସ୍ କରିଦେବା, 2ରେ ହରିଦେବା। ଏଇଟାକୁ ଆପଣଙ୍କ ପାଇଁକି ରହିଲା ହୋମୱାର୍କ। ଆପଣ ଦେଖିବେ ଏଇ ସଂଖ୍ୟାଟା ବାହାରୁଛି ନା ବାହାରୁନି, ତ କମେଣ୍ଟରେ ନିହାତି ଜଣାଇବେ। ତ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଛି ତ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଲାଇକ୍ ଗୋଟେ, କମେଣ୍ଟ ଗୋଟେ ନିହାତି କରନ୍ତୁ। Thank you.